एणिके जड़े डाक्तर थिबा डाक्तरखाना रे निर्दिष्ट औषध जोगाइबे फार्मासिस्ट सरकारी नियम रे संशोधन होई लागू हेला नुआ नियम बहु पूर्वरु पंच व्याधि चिकित्सा रे फार्मासिस्ट मानकु ट्रेनिंग दिया जाइथिला जेउठी डाक्तर नथिले सेठारे औषध सुपारिश करबा पई फार्मासिस्ट मानकु कुहा जाइथिला सेतेबेले गोटिए रोग पई दुईटी औषध थिला एबे तीनटी औषध आसीछि ड्रग कंट्रोलर का परामर्श नहीं ही संख्या बढ़ा जाइछि बोली कहिसेंती स्वास्थ्य निर्देशक विजय महापात्र से आहुरी मध्य कहिसेंती डब्ल्यूएचओ कही सारी जे कोरोना खसुची जहाँ भल खबर हेले एबे भी सचेतन रहिबा को पड़िबो लहरी केउठी कोन रहिला तहार किछि अर्थ नहीं आम राज्यर स्थिति देखि तृतीय लहर कथा समीक्षा करबा बोली कहिसेंती स्वास्थ्य निर्देशक डॉक्टर विजय महापात्र ଏଥିରେ ସମୀଚୀନ ହେବା କଥା କିଛି ନୁହଁ ଦେର୍ ଇଜ୍ ଏ ଲଟ୍ ଅଫ୍ ଡ୍ରଗ୍ସର ନମ୍ବର ଆପଣଙ୍କର ଥାଉଜେଣ୍ଡସରେ ଅଛି ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା ଯେଉଁଗୁଡ଼ାକ ହେଲା ଝାଡ଼ା ହେଲା କାଛୁ ହେଲା କୁଣ୍ଡିଆ ହେଲା ଜ୍ୱର ହେଲା ମାଇନର ଇଞ୍ଜୁରୀ ହେଲା ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି ଆମର ଯେଉଁ ଇଡିଏଲ୍ ଅଛି ନମ୍ବର ଅଫ୍ ଡ୍ରଗ୍ସ ଅଛି ସେଇ ଇଡିଏଲ୍ରେ ଯେଉଁ ଔଷଧ ମାନଙ୍କର ଅଛି ସେଇଥିରୁ ଦୁଇଟି ଥିଲା ଆଗରୁ ଏବେ ତିନିଟି ହେଲାଣି ଆମେ ସେ ତିନିଟି ଆଲାଉ କଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି ଦିବ୍ୟ ଜ୍ୟୋତି ମହାନ୍ତି ଦିବ୍ୟ ଯେଉଁ ନୂଆ ନିୟମଟି ଅଣାଗଲା ଯେ ଫାର୍ମାସିଷ୍ଟ ମାନେ ବି ଏଣିକି ଔଷଧ ଦେଇପାରିବେ ୟାର କ'ଣ ଆବଶ୍ୟକତା ଥିଲା ଏବଂ ୟାର କ'ଣ ଫାଇଦା ମିଳିବ ଦେଖନ୍ତୁ ସତ୍ୟ ସାହି ନିଶ୍ଚିତ ଭାବରେ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ପରିବର୍ତ୍ତିତ ଗାଇଡ୍ଲାଇନ୍ ଜାରି କରାଯାଇଛି ଯେଉଁଥିରେ କୁହାହଉଛି ଯେତେବେଳେ ଡାକ୍ତର ମାନେ ଅନୁପସ୍ଥିତ ଥିବେ କିମ୍ବା ଯୋଉଠି ଡାକ୍ତରଙ୍କର ସର୍ଟେଜ ରହିଛି ସେଠି ଫାର୍ମାସିଷ୍ଟ ମାନେ ରୋଗୀଙ୍କୁ ମେଡିସିନ ଦେଇପାରିବେ ଏବଂ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ବା କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଥିବା ରୋଗ ପାଇଁ ମେଡିସିନ ଦେବେ ବୋଲି ସେ ଗାଇଡ୍ଲାଇନ୍ ପରିପ୍ରକାଶ କରାଯାଇଛି ଯେମିତିକି ଆପଣ ଦେଖିବେ ଚର୍ମ ରୋଗ ହଉ ସାଧାରଣ ଥଣ୍ଡା କାଶ ହେଉ ଜ୍ୱର ହେଉ କିମ୍ବା ଏଇ ଝାଡ଼ା ବାନ୍ତି ହେଉ ଏଇଭଳି କିଛି କମ୍ ଲକ୍ଷଣ ବା ଅତି କମ୍ ଲକ୍ଷଣ ଥିବା ଯୋଉ ରୋଗୀମାନେ ଆସୁଛନ୍ତି ଏବଂ ଅତି ଗୁରୁତର ରୋଗୀ ନ ହୋଇଥିବେ ସେମାନଙ୍କୁ ସେମାନେ ମେଡିସିନ ଦେଇପାରିବେ ବୋଲି କୁହାହଉଛି କିନ୍ତୁ ଏହାରି ଭିତରେ ଆଉ ଗୋଟେ ବଡ କଥା ଲୁଚି ରହିଛି ସରକାର ଯାହାକୁ ଲୁଚିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା ଜଳ ଜଳ ହୋଇ ସ୍ପଷ୍ଟ ଭାବରେ ପଦାକୁ ସାମ୍ନାକୁ ଆସିଛି ରାଜ୍ୟରେ ଡାକ୍ତର ଅଭାବ ଏ ପ୍ରସଙ୍ଗକୁ ସରକାର ଯେତେ ଏଡେଇ ଯିବାକୁ ଚେଷ୍ଟା କଲେ ମଧ୍ୟ ଏ ଗୋଟିଏ ଗାଇଡ୍ଲାଇନ୍ ଏ ଗୋଟିଏ ଯୋଉ ନୂଆ ନିୟମ ସରକାର ଆଣିଛନ୍ତି ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଯାହା ରାଜ୍ୟ ସରକାର ବିଧାନସଭାରେ ତଥ୍ୟ ରଖିଛନ୍ତି ବିଧାନସଭା ତଥ୍ୟ ଅନୁଯାୟୀ ରାଜ୍ୟରେ ପାଖାପାଖି 7000 ଡାକ୍ତର ପୋଷ୍ଟ ଡାକ୍ତର ଫାର୍ମାସିଷ୍ଟ ହୁଅନ୍ତୁ ବା ପାରାମେଡିକାଲ ଷ୍ଟାଫ୍ ହୁଅନ୍ତୁ ଏସବୁ ପୋଷ୍ଟ ଫାଙ୍କା ରହିଛି ତ ତାକୁ ଦୃଷ୍ଟିରେ ରଖି କେଉଁ ନା କେଉଁଠି ତାକୁ ବର୍ତ୍ତମାନ ମେକଅପ୍ କରିବା ପାଇଁ ରିକଭର କରିବା ପାଇଁ ଏଭଳି ଏକ ଯୋଜନା କରାଯାଇଛି ବୋଲି ବର୍ତ୍ତମାନ ସମୟ ଚର୍ଚ୍ଚା ହେଉଛି କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ ଏହାର ଅସୁବିଧା କ'ଣ ହେବ ଯେଉଁ ସମୟରେ ଡାକ୍ତର ଅନୁପସ୍ଥିତ ରହିବେ ସେହି ସମୟରେ ଯଦି ଫାର୍ମାସିଷ୍ଟ ତାଙ୍କୁ ମେଡିସିନ ଦେଉଛନ୍ତି କୌଣସି କାରଣ ଯୋଗୁଁ ଫାର୍ମାସିଷ୍ଟଙ୍କର ଯୋଉ କାମ ରହିଛି ସେ କାମ କେଉଁ ନା କେଉଁଠି ବ୍ୟାଘାତ ହେବ ଯାହା ଫାର୍ମାସିଷ୍ଟ ଆସୋସିଏସନ କହିବା କଥା ଯେ ତାଙ୍କର ଯୋଉ କାର୍ଯ୍ୟ ରହିଛି ଯଦି ସେମାନେ ଡାକ୍ତର କାର୍ଯ୍ୟ କରିବେ ତାଙ୍କର ସେଥିରେ ବ୍ୟାଘାତ ହେବ ସେ ତାଙ୍କ ଉପରେ ଚାପଗ୍ରସ୍ତ ହେବେ ଅନ୍ୟପଟେ ଡାକ୍ତର ନିଯୁକ୍ତି କାହିଁକି କରାଯାଉନି ଯେତେବେଳେ ଆମେ ତୃତୀୟ ଲହରକୁ ସାମ୍ନା କରିବାକୁ ଯାଉଛେ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା ଏଭଳି ପରିସ୍ଥିତିରେ କାହିଁକି ଡାକ୍ତର ନିଯୁକ୍ତି କରାଯାଉନି ଓଡ଼ିଶାରେ କାହିଁକି ସେଭଳି ଭିତ୍ତିଭୂମିକୁ ସୁଦୃଢ଼ କରାଯାଉନି ଯାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ସ୍ମାର୍ଟ କାର୍ଡ ଯୋଜନା ଆରମ୍ଭ କରି ପ୍ରତି ଜିଲ୍ଲାରେ ଏହାକୁ ବଣ୍ଟନ କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଥିପାଇଁ କିନ୍ତୁ ଡାକ୍ତର ପଦବୀ କିଭଳି ପୂରଣ ହେବ ସେ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଆକ୍ସନ ପ୍ଲାନ ପ୍ରସ୍ତୁତ କରିନାହାନ୍ତି ଯେତେବେଳେ 2019 ମସିହାରେ ନୂଆ କରି ଦାୟିତ୍ୱ ନେଇଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ସେ ସମୟରେ କହିଥିଲେ ଗୋଟିଏ ବର୍ଷ ଭିତରେ ସମସ୍ତ ଫାଙ୍କା ଥିବା ଡାକ୍ତର ପଦବୀ ପୂରଣ କରାଯିବ କିନ୍ତୁ ଗୋଟିଏ ବର୍ଷ ଯାଇ ପାଖାପାଖି 3 ବର୍ଷ ଏହାରି ଭିତରେ ହେଲାଣି ତାଙ୍କ ଦାୟିତ୍ୱ ନେବାକୁ ଏ ପର୍ଯ୍ୟନ୍ତ ପାଖାପାଖି 7000 ପୋଷ୍ଟ ଫାଙ୍କା ଅଛି ମେଡିକାଲ ଭିତ୍ତିଭୂମି କ୍ଷେତ୍ରରେ ତାକୁ ପୂରଣ କରାଯାଇପାରିନି ତେଣୁପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି ଗଞ୍ଜାମରେ ଜଣେ ସିକ୍ୟୁରିଟି ଗାର୍ଡ ଦେଖୁଥିଲେ ପେସେଣ୍ଟ ଯୋଉ ରୋଗୀଙ୍କୁ ଦେଖୁଥିଲେ ତାର ମଧ୍ୟ ଚିତ୍ର ଭାଇରାଲ ହେଉଥିଲା ଅନୁଗୁଳରେ ସେଇଭଳି ଜଣେ ସିକ୍ୟୁରିଟି ଗାର୍ଡ ଦେଖୁଥିବାର ଭିଜୁଆଲ ମଧ୍ୟ ଭାଇରାଲ ହେଉଥିଲା ଏଭଳି ଚିତ୍ର ସବୁ ଆସିବା ପରେ ସରକାର ଅନ୍ତତଃ ପକ୍ଷେ ଚେତିବାର ଆବଶ୍ୟକ ରହିଛି କିନ୍ତୁ ଏଇ ଯୋଉ ଚିତ୍ର ଆସିଥିଲା ତାକୁ ନେଇ ବୋଧ ହୁଏ ସରକାରଙ୍କ ଭିତରେ କିଛି ଚେତା ପଶି ସରକାର କିଛି ନହେଲେ ଡାକ୍ତର ନହେଲେ ମଧ୍ୟ ଫାର୍ମାସିଷ୍ଟ ମାନଙ୍କୁ ନିୟୋଜିତ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେଉଁପାଇଁ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା ବର୍ତ୍ତମାନ ସମୟରେ ତାଙ୍କୁ ନିୟୋଜିତ କରାଯିବ କିନ୍ତୁ ଡାକ୍ତର ପଦବୀ କିଭଳି ପୂରଣ ହେବ ସେ ଦିଗରେ ସରକାର ପଦକ୍ଷେପ ନେବା ଦରକାର ବୋଲି ବିରୋଧୀ ବର୍ତ୍ତମାନ ଦାବି କରୁଛନ୍ତି ଧନ୍ୟବାଦ ଦିବ୍ୟ ସୂଚନା ପାଇଁ ଦିବ୍ୟ ଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସରକାର ଡାକ୍ତର ପଦବୀ ଖାଲି ପଡ଼ିଛି ତାକୁ ପୂରଣ ନ କରି ଫାର୍ମାସିଷ୍ଟଙ୍କ ଦ୍ୱାରା କାମ ଚଳାଇବା ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି କିନ୍ତୁ ଏ ନିୟମ ଭବିଷ୍ୟତରେ ରୋଗୀଙ୍କ ପାଇଁ ଅସୁବିଧା ସୃଷ୍ଟି କରିବନି ତ ଇଏ ହେଉଛି ବଡ଼ ପ୍ରଶ୍ନ